One, two, three, come on. ମାନେ ଦୀପାବଳି। 1, 2, 3, come on. ଓହୋ ଆଜି ଦୀପାବଳି ସାଇ ପଡ଼ିଶା କୁଣିଆ ଆସିବେ। ଏଇ ଡଲି ଝିଲି କୁଆଡ଼େ ଗଲେ? ଓହୋ ଏ ଡଲି ଏ ଝିଲି କୁଆଡ଼େ ଗଲେ ରେ? ଆସୁଛି ବାପା, ଆସୁଛି। କଣ ହେଲା ବାପା, କାହିଁକି ଡାକୁଥିଲ? ଆସିଲ ମା, ଟିକେ କାମରେ ସାହାଯ୍ୟ କର ମା। ହେଇ ମହମବତୀ ଗୁଡ଼ିକ ନିଅ, ଆଉ ସେଗୁଡ଼ିକ ଭଲ କରି ଗଣି ଦିଅ। ଆଉ ଗଣିଲା ପରେ କ'ଣ କରିବ ଜାଣିଛ? ସେଗୁଡ଼ିକୁ ସଜେଇ ଦେବ। କରିପାରିବ ନା? ହଁ ବାପା, ଆମକୁ ମହମବତୀ ଗୁଡ଼ିକ ଦିଅ, ଆମେ ସେଗୁଡ଼ିକୁ ନେଇ ସବୁ ଗଣିକିରି ସଜେଇ ଦେବୁ। ଆଉ ରାତି ହେଲେ ଲଗେଇବା, ଦୀପାବଳି ପାଳନ କରିବା। ତେବେ ଯାଅ ପିଲାମାନେ, କାମ ଶୀଘ୍ର କର। ରାତି ହେଲେ ଆମେ ଦୀପାବଳି ପାଳିବା ନା। ତମେ ଜମା ବ୍ୟସ୍ତ ହୁଅନି ବାପା, ଆମେ ଏଇ ସବୁ କାମ ବହୁତ ଶୀଘ୍ର ସାରି ଦଉଛୁ। ବହୁତ ବଢ଼ିଆ। ଯାଅ ପିଲାମାନେ, ଆସ ପାଠଟିକୁ ପଢ଼। ପାଠ 12 ଦୀପାବଳି। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ। ବହୁତ ଭିଡ଼ ହବ। ତୁମେ 2 ଜଣ କାମରେ ଟିକିଏ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକ ନିଅ, ତାକୁ ସଜେଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଗଣି କରି ଦବ। ଆସ ଗଣିବା। 7ଟି ଛତା, 8ଟି ଏପୁଲ, 15ଟି ମହମବତୀ, 13ଟି କଲମ। ପିଲାମାନେ ଆଉଥରେ ଗଣ। ଆସ ପିଲାମାନେ ସମାନ ସଂଖ୍ୟାରେ ମହମବତୀ ଗୁଡ଼ିକୁ ନେଇ ସଂଖ୍ୟା ସହ ଯୋଡ଼ିବା। 5ଟି କେଉଁଠି ଅଛି ଦେଖ, 12ଟି କେଉଁଠି ଅଛି, 13ଟି କେଉଁଠି ଅଛି, 19ଟି କେଉଁଠି ଅଛି। ଭେରି ଗୁଡ୍। ଏମିତି ଅଭ୍ୟାସ କର ପିଲାମାନେ, ଗଣିବା, ଗଣି କରି ଯୋଡ଼ିବା, ଗଣି କରି ମିଶେଇବା, ଏସବୁ ନିଜେ ଅଭ୍ୟାସ କର। ଯେମିତିକି ଗଣି ଗଣିବା, କାଠି ଗଣିବା, ପତ୍ର ଗଣିବା, ଏସବୁ। ଆସ ବାଣ ଫୁଟେଇବା। ଆଚ୍ଛା ପିଲାମାନେ, ଚିତ୍ରଟିକୁ ଭଲ କରି ଦେଖ। ଚିତ୍ରରେ କାହାକୁ ସବୁ ଦେଖୁଛ? ଡଲି, ଝିଲି, ତାଙ୍କ ବାପା ମା ଅଛନ୍ତି ନା? ହଁ, ଆଉ ସାଙ୍ଗରେ କିଏ ଅଛନ୍ତି? ସାଇ ପଡ଼ିଶା ଅଛନ୍ତି। ପିଲାମାନେ ସେମାନେ କ'ଣ ଲଗାଉଛନ୍ତି କହିଲ? ଦୀପ ଲଗାଉଛନ୍ତି, ମହମବତୀ ଲଗାଉଛନ୍ତି। ଦୀପାବଳି କାହିଁକି ପାଳନ କରାଯାଏ ଜାଣିଛ କି? ପ୍ରଥମ କଥା ହେଲା, ଦୀପାବଳି କରିବା ଦ୍ୱାରା ଆମେ ଯେଉଁ ବାଣ ଫଟାଉ, ଦୀପ ଲଗାଉ, ତାହା ଦ୍ୱାରା କ'ଣ ହୁଏ ନା, ଦୀପ ପାଖକୁ କିଏ ଆସେ? ପତଙ୍ଗ ଆସେ, ଛୋଟ ପୋକ ଆସନ୍ତି, ଯେଉଁମାନେ ଆମର କ୍ଷତି କରନ୍ତି। ସେଇ ବାଣର ଶବ୍ଦରେ କେତେ ମରିଯାଆନ୍ତି, ଆଉ କେତେ ଦୀପ ପାଖକୁ ଆସି ମରିଯାଆନ୍ତି। ତାହା ଛଡ଼ା ପିଲାମାନେ, ଦୀପାବଳି ଆମର ଭାତୃଭାବକୁ ଦର୍ଶାଉଛି। ଦୀପ ଲଗାଉଛୁ ଅର୍ଥାତ୍ ଆମେ ଜ୍ଞାନର ଆଲୋକ ଦ୍ୱାରା ଅଜ୍ଞାନର ଅନ୍ଧକାରକୁ ଦୂର କରିବାକୁ ଏହି ଦୀପାବଳି ପର୍ବ ଦର୍ଶାଉଛି।
ଆଜିକାର ଏହି କାଳାଂଶରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।